जिला भित्तिक शिक्षक निजुक्ति दाबी रे 12 घंटिया अभिभक्त कोरापुट बंद सामना को आसिला बीजेडी दुमुहा चरित्र विरोधी कांग्रेस 124 वर्षर शासक दल कोलाकोली सरकारु जाउ जाउ शंख दलर यूटर्न पूर्वरु जिला भित्तिक निजुक्ति नै काहिंकि चुप थिला बीजेडी जिला भित्तिक स्थायी निजुक्ति दाबी रे अविभक्त कोरापुट जिलारे दिया जाइथिला बंद डाकरा रास्ता कोल्हाइले दुई विरोधी दल बीजेडी ओ कांग्रेसर नेता पूर्वतन बीजेडी विधायक रघुराम कोडाल प्रफुल्ल पांगी कृष्ण सगरिया पूर्वतन सांसद जयराम पांगी निज निज दलर कर्मी को नहीं कोरापुट नवरंगपुर जातीय राजपथ कोरापुट मलकानगिरी जातीय राजपथ अवरोध कले नवरंगपुर सहरर चाउरियागुड़ा छक और माझीगुड़ा छक समेत सहर भितर विभिन्न छक रास्ता अवरोध कले कांग्रेस और बीजेडी कर्मी जिलार शिक्षित युवक युवती पिलामानकर अधिकार अछि कोरापुटियांको जो अधिकार अछि से अधिकारता को केही नै पारिबे नाही आज नहले काली निश्चित भाव में कोरापुट जिलार पिला माने निजुक्ति पाइबे एटा केही हेले रखि पारिबे नाही कनिष्ठ शिक्षक निजुक्ति को 1117 निजुक्ति देइछंती एवं एही मन चालतिला ताहिरु मात्र आमर 134 जन नवरंगपुर जिलार पाइछंती जहाँ फल आमर लोक शिक्षागत योग्यता थिला थाई मध्ये पाई पारु नाती एवं दादन खटिया जाउछु जाउछंती ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେତେବେଳେ ଆମେ ଆମ ଶିକ୍ଷା ବ୍ୟବସ୍ଥା ପଛରେ ରହିବା ଆମେ ପଛୁଆ ହେଇକି ରହିବୁନି କି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି ସବୁବେଳେ କୋରାପୁଟ ଅନ୍ୟବେଳେ କୋରାପୁଟ ଡିଷ୍ଟ୍ରିକ୍ଟକୁ ପଛୁଆ ଅଞ୍ଚଳରେ ରଖିକି ଆମକୁ ବୟମାତ୍ର ମନୋଭାବ ଭିତରେ ଦେଖି ଦେଖି ଆସୁଛନ୍ତି ବିଜେଡି ଶାସନ କାଳରେ ଜୟପୁର କଂଗ୍ରେସ ବିଧାୟକ ଏବଂ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ବିଭିନ୍ନ ସମୟରେ ଏନେଇ ବିଧାନସଭାରେ ଦାବି ଉଠାଇଥିଲେ 24 ବର୍ଷ ଭିତରେ ନା ବିଜେଡି ସରକାର ଦାବି ପୂରଣ କଲା ନା କଂଗ୍ରେସ ଏନେଇ ଜୋରଦାର ଆନ୍ଦୋଳନ କଲା କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ଏବେ ସାମ୍ନାକୁ ଆସିଛି ବିଜେଡିର ଦୁମୁହା ଚରିତ୍ର କଂଗ୍ରେସ ସହ ମିଶି ଆନ୍ଦୋଳନକୁ ଓହ୍ଲାଇଛି 24 ବର୍ଷର ଶାସକ ଦଳ ସରକାର ଉଯାଉ ଯାଉ ବିଜେଡିର ଏମିତି ୟୁଟର୍ଣ୍ଣକୁ କଡ଼ା ସମାଲୋଚନା କରିଛି ବିଜେପି ଆଜି ତ ଆମେ ଏଇଟା ତ ଏବର ଦାବି ନୁହେଁ ଏଇଥିପାଇଁ ଆମେ କହୁଥିଲୁ ଯେତେବେଳେ ଆମର ଲୋକ ଶିକ୍ଷିତ ହୋଇସାରିଲେଣି ବର୍ତ୍ତମାନ ଆମ ଜିଲ୍ଲା ନିଯୁକ୍ତି ଦିଅ ଏହା ତ ଆମେ କହି ଆସୁଛୁ ଯଦି ଏହାକୁ ସେଥିପାଇଁ ଦଣ୍ଡକାରଣ ପର୍ବତମାଳା ମୁଁ ଗୋଟେ ପରିଷଦ କରୁଛି ନା ନାହିଁ ଯଦି ତମେ ଏଇଭଳିଆ ଦାବି ଯଦି ପୂରଣ କରିବେନି ରାଜ୍ୟ ସରକାର ତାହେଲେ ରାଜ୍ୟ ଅଲଗା କରିଦିଅ ଦଣ୍ଡକାଣ୍ଡ ରାଜ୍ୟ ଆମେ କରିବୁ ଯେଉଁମାନେ ଆଜି ବଡ଼ ପାର୍ଟିକରି 3 ମାସ ତଳେ ସରକାରରେ ଥିଲେ ବଡ଼ ପାର୍ଟିରେ କହୁଥିଲେ ସେମାନଙ୍କ ହାତରେ 111 MLA ଥିଲେ ସେମାନେ ଆମ ଅଞ୍ଚଳ ପାଇଁ କିଛି କଲେ ନାହିଁ MP ଥିଲେ MLA ଥିଲେ ପୂର୍ବତନ MLA ପୂର୍ବତନ MP ପୂର୍ବତନ ମନ୍ତ୍ରୀ ତାଙ୍କର ସରକାର ଥିଲା କୌଣସି ଜାଗାରେ ପଦେ କେବେ ବି ପାର୍ଟି ଉଠେଇକିରି କହିନାହାନ୍ତି ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଏହାର ମୂଳ କାରଣ କ'ଣ ଥିଲା 3 ମାସ ହେଇଛି ସରକାର ଆସିଛି ସରକାରଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ତମେ କାଲିକି କରିଦିଅ ପରଦିନ କରିଦିଅ ନିଶ୍ଚିତ ଭାବରେ ସରକାର ମଧ୍ୟ ଏହା ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଏହାର ବିଚାରଧୀନ ଅଛି ଆନ୍ଦୋଳନରେ ସାମିଲ ହୋଇଥିବା ଯୁବକ ଯୁବତୀ ହିଁ ଖୋଲିଛନ୍ତି ବିଜେଡି ସରକାରର ପୋଲ ବିଜେଡି ସମୟରେ ନିଯୁକ୍ତିରେ ହେଉଥିଲା ବ୍ୟାପକ ଅନିୟମିତତା ନୂଆ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ନେଇ ଚାଲିଛି ବିଚାର ହକ୍ ଲୋକକୁ ଚାକିରି ଦିଆଯାଉ ଏବଂ ବୟସ ଯିବା ଲୋକକୁ ଫାଷ୍ଟ ଚାକିରି ଦିଆଯାଉ ଆଉ ଆଦିବାସୀ ପିଲାଙ୍କୁ ଏତେ କଷ୍ଟରେ ଚଳୁଛନ୍ତି କୃଷି କରିକି ପାଠ ପଢ଼ିକି ମଧ୍ୟ ଲଙ୍ଗଳ ଧରିବାକୁ ବାଧ୍ୟ ହେଉଛନ୍ତି ମୂଲ କଷ୍ଟ ପଡ଼ିବାକୁ ଇଟା ଭୋଉଛନ୍ତି ମାତ୍ର ଏମାନଙ୍କୁ ବାଧ୍ୟ କରି ଚାକିରି ଦିଆଯାଉ ଆପଣଙ୍କୁ ନିବେଦନ କରୁଛି ଏତିକି କଲେ ମୁଁ ଆପଣଙ୍କ ପାଖେ ଚିର ଉପକୃତ ରହିବି ଆମେ ସମସ୍ତେ ଚାହୁଁଛୁ ଯେ ସେଡ୍ୟୁଲ୍ ଏରିଆମାନଙ୍କରେ କିଛି ହେବା କଥା ଯେଉଁଠିକି ସେଡ୍ୟୁଲ୍ ଏରିଆରେ ଶିକ୍ଷକର ଅଭାବ ରହୁଛି ଯଦି ଜିଲ୍ଲାର ପିଲାମାନଙ୍କୁ ଯଦି ଦିଆଯାଇଥାନ୍ତା ତ ଜିଲ୍ଲାର ପିଲାମାନେ ରହିଥାନ୍ତି ଏଥିପ୍ରତି ଆମେ ସଚେତନ ରହିଛୁ ଆମେ ଚିନ୍ତା କରୁଛୁ ଯେଉଁଠି ଗତ ଦିନମାନଙ୍କରେ ସେମାନେ ଶିକ୍ଷାକୁ ପୁରା ଧ୍ୱଂସ ଆଡ଼କୁ ନେଇଯାଇଥିଲେ ବିପର୍ଯ୍ୟସ୍ତ ହୋଇଯାଇଛି ଶିକ୍ଷାକୁ ତାକୁ ଆମେ ପୁନରୁଦ୍ଧାର କରିବାକୁ ଯାଉଛୁ ସେଟାକୁ ସେମାନଙ୍କୁ ସହ୍ୟ ହେଉନାହିଁ ବିରୋଧୀମାନେ ଏଟାକୁ ବିରୋଧ କରୁ କିଛିଦିନ ତଳେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଥିଲେ କଂଗ୍ରେସ ସହ ମିଶି ସରକାର ଗଠନ କରିବ ବିଜେଡି ଆଉ ଏବେ ବିରୋଧ ନାଁରେ ଦୁଇ ଦଳ ଗୋଟିଏ ମଞ୍ଚରେ ଏକାଠି ହେବା ପୁଣି ପ୍ରଶ୍ନ ଉଠାଇଛି କିଏ ପାଲଟିଛି କାହାର ଆଶାବାଡ଼ି ବିଜେଡି ଶାସନରେ ଥିବାବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ମୁହଁ ଖୋଲୁନଥିଲା କାହିଁକି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ କୋରାପୁଟରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀ ମନୋଜ ଦାସ ଓ ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ